ବାହା ହବା ପାଇଁ ତାରିଖ ଦେଇଗଲା, ତା ଦେହକୁ ଛୁଇଁ ନେଇ ଚାଲିଗଲା। ଅଥଚ ମୋ 6 ଫୁଟିଆ ଭାଇଟା ସେଠି ପଥର ମୂର୍ତ୍ତି ଭଳି ନିର୍ପାପ ନିଶ୍ଚୟ ହେଇ ଠିଆ ହେଇଛି। ସେଠି ତ ରାଧା ମାନେ ବଳାତ୍କାର ହେବେ ନା, ଇଏ ଶାନ୍ତ ମାନେ କଳିଯୁଗ ଜଗଦେବର ରକ୍ଷିତା ହେବେ ନା। କଣ କହିଲୁ ବାପା? କଣ କହିଲୁ? ଆଉ ଥରେ କହିଲୁ? ଏ ଗାଁ ଲୋକ ସବୁ ମାଇছে ତୋରେ 6 ଫୁଟିଆ ଭାଇଟା ମାଇছে। हिरोइन बबू ହେଲେ ରାମକୁ ମାଇଚିଆ ସଜେଇଛି କିଏ? କହୁନ? ସଜେଇଲା ରାଧାକୁ। ତୋରେ ଭାଇ ପଛକୁ ବୋଲି ତା ଦେହରୁ ଖାଲି ରକ୍ତ ଝରୁଥିଲା। କାହା ଭାଇ କହ? ଆରେ ନିରବ ରହି କହ ଭାଇ, କହ କାହା ଭାଇ? ମୋ ଭାଇ ତମ ଭାଇ। रावण को मारिबा सामर्थ्य रखिथिबा राम को अस्त्र शून्य करदेइछ तमे।